ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲାବା ପଞ୍ଚାୟତର ଜାଡ଼ଧାର ଛକଠାରେ ଭାରିଯାନ ଚଳାଚଳକୁ ବିରୋଧ କରି ଶହ ଶହ ଲୋକ ରାସ୍ତା ଅବରୋଧ କରିଥିଲେ। ଏହି ଗାଁର ରାସ୍ତାରେ ଭାରିଯାନ ଯିବା ଦ୍ୱାରା ବହୁ ଦୁର୍ଘଟଣା ଘଟୁଛି ଏବଂ ଏହି ଗାଁର ରାସ୍ତା କ୍ଷତି ହେଉଛି। ଏଣୁ ଏହି ରାସ୍ତା କୋକଲବା ପଞ୍ଚାୟତ ତରଫରୁ କରାଯାଇଛି। ଏଥିରେ ପୂର୍ବତନ ସରପଞ୍ଚ ନିର୍ମଳ ନାୟକ, ନୀଳାମ୍ବର ପଲେଇ, ପାନୁ ପ୍ରଧାନ ସମେତ ବହୁ ଜନସାଧାରଣ ଯୋଗଦେଇ ରାସ୍ତାରୋକ କରିଥିଲେ। ଫଳରେ ବହୁ ଟ୍ରକ୍ ରାସ୍ତାରେ ଅଟକିଥିଲା। ଶେଷରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପହଞ୍ଚି ବୁଝାସୁଝା କରି ରାସ୍ତାରୋକ ବନ୍ଦ କରିଥିଲେ। ରାସ୍ତା ମାନେ ଏ ଦେଖନ୍ତୁ, ଇଏ ଛୋଟିଆ ରାସ୍ତା। ଏ ତ ଆଦି ବଡ଼ ବଡ଼ ରାସ୍ତା ଅଛି, ବଡ଼ ଗାଡ଼ି ଯିବା ପାଇଁ ଅଛି। ଏଗୁଡ଼ା ସବୁ ଲୋକମାନେ ବାଇକ୍ ଫାଇକ୍ ଯିବା ଆସିବା ସବୁ ରାସ୍ତା ଗୁଡ଼ାକ। ଏଗୁଡ଼ା ବଡ଼ ବଡ଼ ଗାଡ଼ି ଗଲେ ଏସବୁ ଚିପ୍ସ ଗୁଡ଼ା ବାହାରିକି ପୁରା ନଷ୍ଟ ହେଇଯାଉଛି। ବାଇକ୍ ଫାଇକ୍ ମାନେ ସ୍ଲିପ୍ ହେଇଯାଉଛି। ଗାଈ ଗୋରୁ ସବୁ ଅଛନ୍ତି, ଯିବା ଆସିବା ସବୁ ଗାଁ ଆଉ କ'ଣ ଦୁର୍ଘଟଣା ଘଟୁଛି? ହଁ, ଦୁର୍ଘଟଣା ହେଉଛି। ଏ ପିଲାମାନେ ସବୁ କଲେଜ ଗଲାବେଳେ ତ ମାନେ ଗାଡ଼ି ଯାଉଛି, ତା ସହିତ ଗାଡ଼ି ସେମାନେ ସାଇଡ୍ ହେଇପାରୁନାହାନ୍ତି। ମାନେ ମାନେ ମାଟି ଫିଲିଂ ହେଇନି, ସେଠୁ ପ୍ରାୟ ଗୋଟେ ଫୁଟ ଦେଢ଼ ଫୁଟ ତଳେ ପଡ଼ି ଯାଉଛନ୍ତି। ଏମିତି ବି ହେଉଛି ଆଉ। Bureau report, state prime news.